ବିବାଦ ଘେରରେ ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ। ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଲେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ। ଭାଇରାଲ ହେଉଛି ବିଧାୟକଙ୍କ ଅଡିଓ। ଖୋର୍ଦ୍ଧା ଜିଲ୍ଲା ଭଳିଆ ଜିଲ୍ଲାରେ ସେଟା ଚରଣଚୁତିଆ ଜାଗା, ଚରଣଚୁତିଆ ଜାଗା, ଯିଏ ସାଙ୍ଗରେ ବୁଲୁଥିବ ସାଙ୍ଗ ସାଥି ହେଇକି ବୁଲୁଥିବ ସେଟା ପଛ ପଟୁ କେତେବେଳେ ମାରିଥିବ, ଏଇଟା ସେଇଥିପାଇଁ ଚରଣଚୁତିଆ ଆଖ୍ୟା ଦିଆଯାଇଛି। ଏ ମାଟିକୁ ସେଇ ସକାଶେ ଦିଆଯାଇଛି। ଏ ଖୋର୍ଦ୍ଧା ପାଇକ ମାଟି, ଏ ଚରଣଚୁତିଆ ମାଟି ନୁହଁ, ଆରେ ପାଇକ ମାଟିଟି। ଭୁବନେଶ୍ୱର ଶଙ୍ଖ ଭବନରେ ବସିଥିବା ଦଳୀୟ ବୈଠକରେ ନିଜର ପରାଜୟକୁ ନେଇ ସମୀକ୍ଷା କରିଥିଲେ ରାଜେନ୍ଦ୍ର ସାହୁ। ବିଜେଡିର କାର୍ଯ୍ୟଧାରାକୁ ସମାଲୋଚନା କରିବାକୁ ଯାଇ ଖୋର୍ଦ୍ଧାବାସୀଙ୍କ ପାଇଁ ଅପଶବ୍ଦ ବ୍ୟବହାର କରିବା ସହ ଗାଳିଗୁଳଜ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଲୋକଙ୍କ ବିଶ୍ୱାସ କରିହେବ ନାହିଁ ବୋଲି କହିଛନ୍ତି। ଯାହାକୁ ବିଶ୍ୱାସ କରିବା, ଯାହା ସହ ବୁଲୁଥିବ ସେହି ତମ ପଛପଟେ ମାରିବେ ବୋଲି କହିଛନ୍ତି ରାଜେନ୍ଦ୍ର ସାହୁ। ଖାଲି ଏତିକି ନୁହେଁ, ନିଜ ଦଳକୁ ବି ସମାଲୋଚନା କରିବାକୁ ପଛଘୁଞ୍ଚା ଦେଇନାହାନ୍ତି ପୂର୍ବତନ ବିଧାୟକ। ସେ କହିଥିଲେ ଯେ ନିର୍ବାଚନ ହାରିବା ପଛରେ କେମିତି ତାଙ୍କୁ ବିଜେଡି ଦଳର କିଛି ପ୍ରଭାବଶାଳୀ ନେତା ଘରେ ବସିବାକୁ କହିଥିଲେ। ଭୋଟ ପରିଚାଳନା ଦାୟିତ୍ୱ ସେହି ନେତାମାନେ ନେଇଥିଲେ। ସଭାମଞ୍ଚରେ ଟଙ୍କା ବୟାନର ଅଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ଏହାକୁ ସ୍ୱୀକାର କରିଛନ୍ତି ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ସାହୁ। ସ୍ପଷ୍ଟୀକରଣରେ ରାଜେନ୍ଦ୍ର କହିଛନ୍ତି ଯେ ତାଙ୍କର କେହି ବିରୋଧୀ ତାଙ୍କ କଥାକୁ ଭାଇରାଲ କରି ବିବାଦ ସୃଷ୍ଟି କରୁଛନ୍ତି। ସୂଚନା ଅନୁଯାୟୀ ଶଙ୍ଖ ଭବନରେ ବୈଠକ ଚାଲିଥିଲା। ଜିଲ୍ଲା ୱାରି ଆଲୋଚନା ହେଉଥିଲା ଯେ କାହିଁକି ଦଳକୁ ସେହି ସ୍ଥାନରେ ହାରିବାକୁ ପଡ଼ିଲା। ସେହି ସମୟରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ବୈଠକ ଚାଲିଥିଲା ସମୟରେ ଏକ ପ୍ରକାର ବର୍ଷିବା ଆରମ୍ଭ କରିଦେଇଥିଲେ। ଏହାପରେ ଖୋର୍ଦ୍ଧାବାସୀଙ୍କ ସହ ନିଜ ଦଳକୁ ବି ସମାଲୋଚନା କରିଥିଲେ, ଯାହାର ଅଡିଓ ଫାଇଲ୍ ଏବେ ରାଜନୀତି ମାହୋଲରେ ଖୁବ୍ ଭାଇରାଲ ହେବାରେ ଲାଗିଛି।